ପୁରା ପାଖକୁ ନେଇକି ପାଖକୁ ଆସିବ। ମୁଁ ମିତା ବାର୍ଲା ସାର୍। ମୋର ନାବାଳିକା ଝିଅ ପ୍ରିୟଙ୍କା ଏକା, ତାକୁ 17 ବର୍ଷ ହେଉଥିଲା। ତାକୁ ତା ବାପା ଜୀବନରେ ତଣ୍ଟି ଚିପିକିରି ମାରିଦେଇଛି। ସେଇଟା ମୁଁ ଯାଇକିରି ବାରମ୍ବାର ଥାନା ଅଧିକାରୀ ଇନ୍ଦ୍ରଜିତ ବେହେରାଙ୍କୁ ଏଫଆଇଆର୍ କପି ଦେଲି, ସେ ରଖିଲେ, କିନ୍ତୁ ସେ ମୋତେ ଗୋଟେ ତାର ନକଲ କପି କିଛି ଦେବା କଥା, ସେଇଟା ଏବେ ଯାଇ କିଛି ଦେଇନାହାନ୍ତି। ମୁଁ ଯେଉଁ ନକଲ କପି ନ ଦେଲେ, ତାପରେ ମୁଁ ଯାଇକି ଆମର ଏସ୍ ପି ପିନାକୀ ମିଶ୍ରଙ୍କୁ ଭେଟିଥିଲି। ତାପରେ S D P O sir, S D P O Mohanty ସାର୍ଙ୍କୁ ବି ଭେଟିଥିଲି। ତାପରେ ସେମାନେ ବି ଏବେ ଯାଇ କିଛି ମୋତେ ମାନେ କିଛି ମାନେ ଆଶ୍ୱାସନା ବି ଦେଲେନି କି କିଛି କହିଲେନି। ତାପରେ ସେମାନେ ନିଜ ଇଏରେ ନେଇକି ପୋଷ୍ଟମର୍ଟମ୍ କଲେ। ସେଠି ବି ମାନେ ମୁଁ ଯାହା ଶୁଣିବାକୁ ପାଇଲି କି ନାବାଳିକା ହେବାରୁ ମୋ ଝିଅ ମାଜିଷ୍ଟ୍ରେଟ୍ ସେ ଜାଗାରେ ଛିଡ଼ା ହେବା କଥା, ମାଜିଷ୍ଟ୍ରେଟ୍ ମଧ୍ୟ ଛିଡ଼ା ହେଲେନି। ଆଉ କହୁଛନ୍ତି କି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି, କିନ୍ତୁ ଏବେ ଯାଏ ମୋତେ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ କିଛି ଦେଇନାହାନ୍ତି। ଆଉ ବାରମ୍ବାର ଏଇଭଳିଆ ମୁଁ ବାର ଦୁଆର ହେଇକି ଯାଇ ପହଞ୍ଚି ସାରିଛି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମର ଏସ୍ ଟି ଏସ୍ ସି ମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବି, ଏମିତି କରିବି, କିନ୍ତୁ ମୁଁ ତ ଗୋଟେ ଅସହାୟ ମହିଳା। ମୁଁ ଏତେ ଦୂର ଆସିଛି, ହେଲେ ମୋତେ କିଏ ମୋତେ ସାହା ଦେବେ? ଏଇଭଳିଆ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ମୋ ପାଇଁ ଆଉ କେହି ପ୍ରଶାସନ କେହି ମୋ ଆଗରେ ନାହାନ୍ତି। ମାନେ ସେ ଦୁର୍ଗା ମାଧବ ଯେଉଁ ପ୍ରକାର ତାଙ୍କ ସାଙ୍ଗରେ ମିଶିକି ଏସବୁକୁ ଘଣ୍ଟା ଘଣ୍ଟ ଘୋଡ଼େଇକି ଆମର ଥାନା ଅଧିକାରୀମାନେ ରଖିଛନ୍ତି। ମାନେ ମୋତେ ଯାହା ଲାଗୁଛି, ଆମର ଜୀବନରେ ମୋତେ ଆମ ପରିବାରର ମୋ ବାପ ମା ଭାଇ ମୋ ଜୀବନ ପ୍ରତି, ମୋ ଆଉ ଗୋଟେ ଝିଅ ଅଛି ମୋନାଲିସା, ତାକୁ ବି ମାନେ ଆଗରେ ଯାଇକି ମାରିଦେବ କି।